ସେ ସଭିଙ୍କ ଶୋଇବା ପରେ ଶୁଏ, ସଭିଙ୍କ ଉଠିବା ପୂର୍ବରୁ ଉଠେ। ରାତି ପାହିଲେ ବୋଉ ଉଠେ ନା ବୋଉ ଉଠିଲେ ରାତି ପାହେ? ତା ଚୁଡ଼ିର ରୁଣୁଝୁଣୁ ଶବଦରେ ମୋ ନିଦ ଭାଙ୍ଗିଗଲେ ତା କୋଳକୁ ଜାକି ନେଇ ସେ ପୁଣି ମୁଣ୍ଡ ଆଉଁସି ଦିଏ। ସତରେ ବୋଉ ହେବା ଏତେ ସହଜ ନୁହେଁ। ଏ ବୋଉ ବି ଅନେକ ସମୟରେ ମିଛ କୁହେ। ଗୋଟେ ରୁଟି ମାଗିଲେ ଦୁଇଟା ରୁଟି ଦିଏ। ଭୋକ ନାହିଁ ବୋଲି କହି ମିଛରେ ଏମିତି ଅନେକ ଥର ତା ଭୋକକୁ ଲୁଚେଇ ଦିଏ। ପରୀକ୍ଷା ଥିବା ସମୟରେ ଯଦି ମୁଁ ତାକୁ କେବେ ଭୋରୁ ଉଠେଇ ଦେବାକୁ କୁହେ, ରାତି ନ ପାହୁଣରୁ ସେ କୁହେ, ବେଳ ଆସି 6ଟା ବାଜିଲାଣି, ଶୀଘ୍ର ଉଠେ। ମୁଁ ଉଠି ପଡ଼ି ଆମ ମଝି ଘର କାନ୍ଥ ଘଣ୍ଟାକୁ ଚାହେଁ ତ ବେଳ ସେଠି 3ଟା ବାଜିଥାଏ। ସତରେ ବୋଉ ହେବା ଏତେ ସହଜ ନୁହେଁ। ମୋ ଅସୁସ୍ଥତା ସମୟରେ ତା ବ୍ୟସ୍ତତା, ବାପାଙ୍କ ଅସୁସ୍ଥତା ସମୟରେ ତା ଭୟବହତା, ଜେଜେ ଆଉ ଜେଜେମାଙ୍କ ଅସୁସ୍ଥତା ସମୟରେ ତାର ଚିନ୍ତା। ତା ଦେହ ବି ଅସୁସ୍ଥ ହୁଏ, ଥଣ୍ଡା, ଜ୍ୱର, କାଶ ଅନେକ କିଛି ହୁଏ। ହେଲେ ମୁଁ ତାକୁ ଦେଖିନି ତ କେବେ ନେବାର ବିଶ୍ରାମ। ଓଲଟି ସଭିଙ୍କ ଆଢ଼ୁଆଳରେ ଥଣ୍ଡା ଟିକେ ହୋଇଛି କହି ତା ଅସୁସ୍ଥତାକୁ ସେ ଅଣଦେଖା କରିଦିଏ। ସତରେ ବୋଉ ହେବା ଏତେ ସହଜ ନୁହେଁ। ବାପାଙ୍କ ପାଖେ ସାବିତ୍ରୀ ଶାଢ଼ୀର ଦାବି କରିବାର ମୁଁ କେବେ ଦେଖିନି ତାକୁ। ଓଲଟି କେବେ ଯଦି ବାପା ତା ପାଇଁ ଦାମୀ ଶାଢ଼ୀଟିଏ ଆଣିଥିବାର ଦେଖେ, ଏତେ ଟଙ୍କାର ଶାଢ଼ୀ କାହିଁ ଆଣିଲ କହି ଖୁବ୍ ବିରକ୍ତି ହୁଏ। କିନ୍ତୁ ପ୍ରଥମାଷ୍ଟମୀରେ ବାପା ଆଣିଥିବା ପୋଷାକ ମୋର ପସନ୍ଦ ନହେଲେ ସେ ସାଇତି ଥିବା ସବୁତକ ଟଙ୍କା ବାପାଙ୍କ ହାତକୁ ବଢ଼େଇ ଦେଇ ମୋ ପାଇଁ ମୋ ମନପସନ୍ଦର ପୋଷାକ ଆଣିବାକୁ ଜିଦ୍ଦି କରି କୁହେ। ସତରେ ବୋଉ ହେବା ଏତେ ସହଜ ନୁହେଁ। ମୁଁ ଜାଣେ ସେ ବେଶୀ ପାଠ ପଢ଼ିନି, କିନ୍ତୁ ତା ଶିକ୍ଷା ଓ ସଂସ୍କାରରେ ଯେଉଁ ପାଠ ଅଛି, ସେ ପାଠ କେଉଁ ବଡ଼ ବଡ଼ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ନାହିଁ, ଏ କଥା ମୁଁ ନିର୍ଦ୍ୱନ୍ଦ୍ୱରେ କହିପାରେ। ସତରେ ବୋଉ ହେବା ଏତେ ସହଜ ନୁହେଁ। ଜନ୍ମରୁ ଏବେ ଯାଏ ମୋ ଦେହରେ ଖରା, ବର୍ଷା, ଶୀତ ଟିକେ ବି ସ୍ପର୍ଶ କରିବାକୁ ଦେଇନି ସେ ଯାଏ। ଖରାରେ ତା ପଣତର ଛାଇ ଦିଏ, ଶୀତରେ ତା ଦେହରୁ କମ୍ବଳ ଖୋଲି ମୋ ତାଳୁରୁ ତଳିପା ଯାଏ ଢାଙ୍କି